ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଫଳା ଉପରେ କିଛି ଆଲୋଚନା କରିଛି। ଓଡ଼ିଆ ବର୍ଣ୍ଣ ଓ ବର୍ଣ୍ଣମାଳାର ଫଳା ହେଉଛି ବ୍ୟଞ୍ଜନ ବର୍ଣ୍ଣରେ ମିଶୁଥିବା ଅନ୍ୟ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ବା ଖଣ୍ଡିତ ସାଙ୍କେତିକ ରୂପ। ଫଳା ରୂପରେ ଲାଗୁଥିବା ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପ ଓ ତାହାର ବିଧି ବ୍ୟବହାର ବିଧି ଉପରେ ନିମ୍ନରେ ମୁଁ ଲେଖିଦେଇଛି। ଦେଖନ୍ତୁ, ଫଳାଯୋଗ୍ୟ ପୂର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ, ଫଳା ଚିହ୍ନ, ଫଳାର ନାମ, ଫଳା ବ୍ୟବହାର ପ୍ରଣାଳୀ, ଉଦାହରଣ: ଣ ଫଳା, ନ ଫଳା, ମ ଫଳା, ୟ ଫଳା, ର ଫଳା, ଳ ଫଳା, ଲ ଫଳା, ୱ ଫଳା। ଓଡ଼ିଆରେ କେବଳ ୟ ଫଳା ପ୍ରଥମ ବର୍ଣ୍ଣ ବା ଫଳ ଗ୍ରହଣକାରୀ ବର୍ଣ୍ଣର ଡାହାଣ ପାର୍ଶ୍ୱରେ ଲାଗେ। ଅନ୍ୟ ଫଳାଗୁଡ଼ିକ ମୂଳ ବର୍ଣ୍ଣର ତଳେ ସଂକ୍ଷିପ୍ତ ସାଙ୍କେତିକ ଖଣ୍ଡାଂଶ ବା ଚିହ୍ନ ରୂପେ ଲାଗେ। ଏଗୁଡ଼ିକ ଫଳାର ସଂକେତ ସବୁ ଲେଖିଦେଇଛି।